ଫେରାର ହୋଇଥିବା 10 ଜଣଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କଲା ବ୍ରହ୍ମପୁର ଚରଡ଼ା ପୁଲିସ। ସେମାନଙ୍କ ଠିକଣା ଦେବା ବ୍ୟକ୍ତିଙ୍କୁ 10,000 ଟଙ୍କା ପୁରସ୍କାର ରାଶି ଦେବାକୁ ଘୋଷଣା କରିଛି ପୁଲିସ। ପଞ୍ଚାୟତ ନିର୍ବାଚନ ନୋମିନେସନ ଦିନ ବିଜେପିର 2 କର୍ମୀଙ୍କୁ ଆକ୍ରମଣ କରି ଗୁରୁତର କରିଥିବା ଅଭିଯୋଗ ରହିଛି ବ୍ୟକ୍ତିଙ୍କ ନାଁରେ। ଗଞ୍ଜାମ ପାତ୍ରପୁର ବ୍ଲକ ବାବନପୁର ଗାଁରେ ଗତ 20 ତାରିଖରେ ହୋଇଥିଲା ପଞ୍ଚାୟତ ନିର୍ବାଚନୀ ହିଂସା ଘଟଣା। ଗତ 22 ତାରିଖରେ 2 ଜଣଙ୍କୁ ଗିରଫ କରିଥିଲା ପୁଲିସ।